ଜୟ ରାଜଗୁର ନାଁଟି ଯେତେବେଳେ ଯୁବକମାନେ ଶୁଣନ୍ତି ତାଙ୍କ ଭିତରେ ନୂଆ ଉନ୍ମୋଦନ ଆସେ, ନୂଆ ଜୋଶ ଆସେ ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ବଳିଦାନ ଥିଲା ତା ଉପରେ ଆଧାରିତ ସିନେମା ଆମର ସାନ ଭାଇ ଚନ୍ଦନଙ୍କର ଯେ କରୁଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି। ଏ ସିନେମା ଆସିଲା ପରେ ଯେଉଁ ଯୁବକମାନଙ୍କ ଭିତରେ ଯେଉଁ ଟିକିଏ ଉନ୍ମାଦନା କମିଯାଇଛି, ନିଶ୍ଚୟ ଜୟ ରାଜଗୁରୁଙ୍କ ଷ୍ଟୋରି ଯେତେବେଳେ ସେମାନେ ଜାଣିବେ, ଆମେ ଆଗକୁ ବଢ଼ିବା ପାଇଁ, ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ଭାରତକୁ ଆଗକୁ ବଢ଼ିବା ପାଇଁ ଯେଉଁ ଉନ୍ମାଦନା ଦରକାର, ଯେଉଁ ଜୋଶ ଦରକାର, ସେ ଜୋଶ ଆସିବ ବୋଲି ମୁଁ ଆଶା କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ସାନ ଭାଇ ଚନ୍ଦନଙ୍କରଙ୍କୁ ଏଭଳି ଏକ ନୂଆ ଇମୋସନାଲ୍ ସିନେମା ମହର୍ଷି ଦୁନିଆକୁ ଦେଇଥିବାରୁ। ଧନ୍ୟବାଦ।